ଜଗନ୍ନାଥ ମହାପ୍ରଭୁଙ୍କର କାଲି ରଥଯାତ୍ରା ଘୋଷଯାତ୍ରା ନୀତିରେ କୌଣସି ବିଳମ୍ବ ହେଇନି, ରଥ ଟଣା ଘଣ୍ଟାକ ପୂର୍ବରୁ ହେଇଛି, ସମସ୍ତ ଜିନିଷ ସୁରୁଖୁରୁରେ ହେଇଛି। ଏକମାତ୍ର ରଥ ଚଳନାରେ ମହାପ୍ରଭୁଙ୍କର ବଡ଼ ମାନେ ଦ୍ୱାଳଧ୍ୱଜ ରଥ ଟିକେ ରଥ ଏପଟ ସେପଟ କଣ ଖାଇଲା ପରେ ଟିକେ ଡେରି ହେଲା ଏବଂ ଆଉ ସମସ୍ତ ଜିନିଷ ଶୃଙ୍ଖଳିତ ଭାବରେ ହେଇଛି। ଆମେ ଏତିକି ଜାଣୁ ଜଗନ୍ନାଥ ମହାପ୍ରଭୁଙ୍କର କୌଣସି ଭକ୍ତ ଥିଲା ଅପେକ୍ଷା କରିଥିଲା ମହାପ୍ରଭୁଙ୍କର ରଥଯାତ୍ରା ଦେଖିବା ପାଇଁ, ତେଣୁକରି ମହାପ୍ରଭୁ ନିଜେ ଅଟକି ଗଲେ, ଭକ୍ତର ଭଗବାନ ସେ। ତେଣୁ ଆମେ ମନୁଷ୍ୟକୃତ ତ୍ରୁଟି କିଛି ହେଇନି ଏବଂ ଆମେ ଗୋଟିଏ ଜିନିଷ ଦେଖିଲୁ, କିଛି ଲୋକ ରଥ ଉପରେ ବି ଅଧିକ ଥିଲେ, ନାଇଁ ଆପଣ ଶୁଣନ୍ତୁ, ଆପଣମାନେ ଯେଉଁଟା କହୁଛନ୍ତି ସେ ଆର ସତ୍ୟତା ଅଛି, କାହିଁକି ନା ବହୁତ ଗଡ଼ନ ମାନେ ବିନା ପାସଧାରୀ ଲୋକ ବହୁତ ତା ଭିତରେ ଥିଲେ, ଆଉ କାଲି ଗୋଟେ ଏଭଳି ଗୁଳୁଗୁଳି ଏଭଳି ଅବସ୍ଥା ହେଇଥିଲା, ଆପଣମାନେ ବି ମାନେ ହତାଶରେ, ମୁଁ ଆପଣମାନଙ୍କୁ ବି ଦେଖିଛି ଆପଣ ବି ହତାଶ ହେଇ ବୁଲୁଥିଲେ ଯେଉଁଭଳିଆ ଗରମରେ, ଏବଂ ଯେଉଁଭଳି ଭାବରେ ପହଞ୍ଚି କରୁଥିଲୁ ମାନେ ସେବାୟତମାନେ, ସେମାନେ ବି ଅଧା ଘଣ୍ଟା କରି ଆସିକି ରେଷ୍ଟ ନେଉଥାନ୍ତି, ଘଣ୍ଟୁଆ ବି ସେଇଭଳି ଅବସ୍ଥାରେ ଥାନ୍ତି, କାଲି ବି ପାଗ ଏଇଭଳି ହେଇଥିଲା, ସମସ୍ତେ ପୁରା ବାଧାରେ ଇଏ ହେଇଥିଲା। ତେଣୁକରି ଯାହା ବି ହଉ ଜଗନ୍ନାଥଙ୍କ ଯାତ୍ରା ଆପଣମାନଙ୍କ ସମସ୍ତଙ୍କ ସହଯୋଗ, ଗଣମାଧ୍ୟମ ଦ୍ୱାରା ଆଜି ଭକ୍ତମାନେ ସମସ୍ତେ ମହାପ୍ରଭୁଙ୍କୁ ଦେଖୁଛନ୍ତି, ଆଜି ଅତି ସୁନ୍ଦର ଦର୍ଶନ ହେଉଛି, ଦୁଇ ଦିନ ସମୟ ମିଳିଛି ବୋଲି ଭକ୍ତମାନଙ୍କୁ, ଆଜି ବର୍ତ୍ତମାନ ମାନେ ଆଳତୀ ଠାରୁ ବର୍ତ୍ତମାନ ସନ୍ଧ୍ୟା ଧୂପ ପର୍ଯ୍ୟନ୍ତ ସମସ୍ତ ଧୂପ ଆମେ ରଥ ଉପରେ ହେବ, ଏବଂ ଆଜି ମହାପ୍ରଭୁ ନିଦ୍ରା ଯିବେ, ରଥ ମାନେ ପହୁଡ଼ ହେଇନାହାନ୍ତି ଭଲ ଭାବରେ, ଆଜି ମହାପ୍ରଭୁ ଏଠି ରଥ ଉପରେ ପହୁଡ଼ ହେବ, ଏବଂ ଆସନ୍ତାକାଲି ମଙ୍ଗଳାଳତୀଠାରୁ ସନ୍ଧ୍ୟା ଧୂପ ତିନିଟା ଭିତରେ ସରିବ, ଘୋଡ଼ା ଫିଟା ହେବ, ଚାର ବନ୍ଧା ହେଇକିରି ପାଞ୍ଚଟାରୁ ଛଅଟା ଭିତରେ ପୁଷ୍ପାଞ୍ଜଳି ମହାପ୍ରଭୁ ଯିବେ ରଥ ଉପରେ। ଯେମିତି ଆମର ଜଗନ୍ନାଥ ମନ୍ଦିରରେ ଯେଉଁଭଳି ନୀତି ସବୁ ଅନୁଷ୍ଠିତ ହୁଏ ସେଇଭଳି ଭାବରେ ହେବ, ସେଠି ଅନ୍ନଭୋଗ ହୁଏ ମନ୍ଦିର ଭିତରେ, ଏଠି ଖଇକୁରା ଭୋଗରେ ମହାପ୍ରଭୁଙ୍କୁ ପ୍ରସାଦ ସେବନ କରାଯିବ।